ଜୟ ମା ବିମଳା। ଆଜି ଆମେ ଅଛୁ ହରିପୁର ସ୍ଥିତ ଦୋଳମୁଣ୍ଡେଇ ଗ୍ରାମ ଦେବତୀ ମା ବିମଳାଙ୍କ ମଣ୍ଡପରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚନ୍ଦ୍ରବାବୁ, ଏତେ ଡେରିରେ ଆସିକି ଅଧାରୁ ସେଗୁଡ଼ା ଭାଇ କୁହନି। ଆରମ୍ଭ କରିବା ମାଙ୍କ ପାଖରେ, ଡେରି କ'ଣ? ମା ପା ଅବିକା ଉଠିଲେ, ଆରମ୍ଭ କରିବା। ତେବେ ଆଜି ଆସନ୍ତୁ, ଆମେ ବୁଲିଯିବା। ଆଜି ଆପଣ ଦର୍ଶନ କରିବା ହରିପୁର ଦୋଳମୁଣ୍ଡେଇ ଗ୍ରାମର ଇଷ୍ଟଦେବୀ ମା ବିମଳାଙ୍କ ପାଖରେ ଆମେ ଆଜି ପହଞ୍ଚିଛୁ। ଆପଣମାନେ ଦର୍ଶନ କରୁଥିବେ ମାଙ୍କର ସାକ୍ଷାତ ବିଗ୍ରହ, ମା ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ମା ବିମଳା, ଯିଏ ଆମର ଏଇଠି ହରିପୁର ଗ୍ରାମର ଗ୍ରାମ ଦେବତୀଙ୍କ ରୂପରେ ପୂଜିତା। ମାଙ୍କର ଇତିହାସ ଯଦି ଆମେ କହୁଛୁ, ମା କେ 5-6 ପିଢ଼ି ପୂର୍ବରୁ ମା ଏଇଠି ବିମଳା ରୂପରେ ପୂଜିତା। ପାଉଥିଲେ। ମାତ୍ର ଏ ପାଖ ଗୋଟେ ପୋଖରୀରୁ ମା କରଞ୍ଜେଇଙ୍କ ଆବିର୍ଭାବ ହୋଇଥିଲା ଏବଂ ମା ବିମଳାଙ୍କର ପୂଜା ଏଇଠାରୁ ଆଉ ଆମର ଯୋଉ ଦୋଳମୁଣ୍ଡେଇ ଛକସ୍ଥିତ ଯୋଉ ପତିତପାବନ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କ ବହୁତ ନିବିଡ଼। ଆପଣ ଜାଣିଲେ ଖୁସି ହେବେ, ମାଙ୍କର ଆଜ୍ଞାମାଳ ଏଇଠୁ ଗଲେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ। ଆଉ ଦୋଳମୁଣ୍ଡେଇ ରଥଯାତ୍ରା ସର୍ବପୁରାତନ କଟକରେ ରଥଯାତ୍ରା। ଭାଇ, ବୁଝିପାରିଲେ ତ? ଆଉ ଡେରିରେ କରିକି କହୁନି, ମୁଁ ସବୁ କହୁଛି, ଆପଣ ଟିକେ ଶୁଣନ୍ତୁ ଧୈର୍ଯ୍ୟ ଧରି। ଆଉ ହେଲା କ'ଣ ଜାଣିଛନ୍ତି ଆପଣ? ଏଠି ବଉଳ ଗଛ ତଳେ ମା ପୂଜିତା ହଉଥିଲେ ଗ୍ରାମବାସୀ ମାନଙ୍କ ଦ୍ୱାରା। ତେବେ ଧୀରେ ଧୀରେ ଗ୍ରାମବାସୀ ମାନେ ସମୂହ ଭାବେ ମାଙ୍କର 2002 ମସିହାରେ ନୂତନ ବିଗ୍ରହ ନିର୍ମାଣ କରି ତାଙ୍କୁ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସି ମା ବିମଳାଙ୍କ ଠାରୁ ଏଠାରେ ମାଙ୍କର ନୂତନ ମୂର୍ତ୍ତି ପ୍ରତିଷ୍ଠା ହେଲେ। 2022 ମସିହାରେ ମାଙ୍କର ସୁନା ମୁକୁଟରେ ଭୂଷିତ ହୋଇ ସାରା କଟକ ନା ସାରା ଓଡ଼ିଶାବାସୀଙ୍କୁ ନିଜର ଦିବ୍ୟ ଦର୍ଶନରେ ଘଣ୍ଟ ଘୋଡ଼େଇକି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆହୁରି ଆପଣ ଜାଣିଲେ ଖୁସି ହେବେ ଭାଇ, ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଏଠାରେ ଗ୍ରାମର ମହିଳାମାନେ, ବିଶେଷ କରି ମା ମହିଳାମାନେ ଅନ୍ନକୋଟର ଗୋଟେ ପୂଜା କରନ୍ତି। ଅନ୍ନକୋଟ, ଅନ୍ନକୋଟ ଜାଣିଛ ତ? ଆରେ, ଯୋଉ ଆମେ ଭୋଜି ଖାଇବାକୁ ଯାଉନୁ। ଓହୋ, ଆଜ୍ଞା। ମୁଁ ପୂଜା ଛୋଟବେଳେ ମୁଁ ଆସେ। ଏଇ କଥା କରନ୍ତି। ସବୁ ଗ୍ରାମବାସୀ ମାନେ ଆସି ଏକାଠି ହେଇକି ପ୍ରୀତି ଭୋଜନରେ ମାଙ୍କର ପ୍ରସାଦ ସେବନ କରି ଯାଆନ୍ତି। ଆଉ ଗୋଟେ କଥା ଜାଣିଛନ୍ତି? ଏଠି ଚନ୍ଦନ ଚାପ ବହୁତ ସୁନ୍ଦର ହୁଏ। ଏ ଗ୍ରାମରେ ସବୁ ଚନ୍ଦନ ଚାପ ନିହାତି। କରନ୍ତି, ଇଏ ଚନ୍ଦନ ଚାପ କରନ୍ତି। ବିଷୟରେ ଚନ୍ଦ୍ର, ମୁଁ ବହୁତ ଶୁଣିଛି, ସୋସିଆଲ ମିଡିଆ ମଧ୍ୟରେ ମଧ୍ୟ ଦେଖିଛି, କିନ୍ତୁ କେବେ ପ୍ରତ୍ୟକ୍ଷ ଇଏରେ ଦେଖିନି। ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ବିମଳାଙ୍କ ମନ୍ଦିରକୁ କେବଳ ଦର୍ଶନ ପାଇଁ ନୁହଁ, ମାଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅଛି, ସ୍ୱତନ୍ତ୍ର ପରମ୍ପରା ରହିଛି, ଆପଣ ଆସନ୍ତୁ। କଟକ ଯେତିକି ରହସ୍ୟମୟ, କଟକରେ ଥିବା ମାଙ୍କ ପୀଠ ମଧ୍ୟ ସେତିକି ରହସ୍ୟମୟ। ରୁହ, ଆରେ ଭାଇ, ଷୋଳ ପୂଜା ଚାଲିଛି, ବିମଳାଙ୍କ ମନ୍ଦିର ଆପଣ ଦର୍ଶନ କରିବେନି? ମା ବିମଳା ପ୍ରତ୍ୟହ ଆଜିଠାରୁ ଆଜି ମୂଳାଷ୍ଟମୀ ଠାରୁ ପ୍ରତ୍ୟହ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ଆପଣ ଆସିକି ଦେଖିବେ, ମାଙ୍କର ପ୍ରତ୍ୟହ ବହୁତ ସୁନ୍ଦର ସୁନ୍ଦର ବେଶ ଅନୁଷ୍ଠିତ ହୁଏ। ଆଉ ମା ତ ସାକ୍ଷାତ ରାଜ ରାଜେଶ୍ୱରୀ, ତାଙ୍କ ବେଶର ଆଉ ଅନୁପମା, ତାଙ୍କ ବିଷୟରେ କହିହବନି। ଆପଣ ଦେଖିବେ, ଜାଣିବେ। ଆସନ୍ତୁ, ଆମେ ମନ୍ଦିରର ଯିଏ ଏଠିକା ମୁଖ୍ୟ ମନ୍ଦିରର ପୂଜକ ଅଛନ୍ତି, ମୁଖ୍ୟ ପୂଜକ ତାଙ୍କଠାରୁ ଅଛନ୍ତି, ଶୁଣିନେବା। ତାଙ୍କଠୁ ଆମେ ଜାଣିନବା ମାଙ୍କର ଆବିର୍ଭାବ, ମାଙ୍କର ସ୍ୱତନ୍ତ୍ର ବିଷୟରେ। ନୀତିକାନ୍ତି ପରମ୍ପରା କ'ଣ ରହିଛି। ଯେ ପୋଖରୀରେ ଗାଧୋଇଲା ବେଳେ କରଞ୍ଜେଇ ମା ବୋଲି ପ୍ରଥମେ ପାଇଥିଲେ। ତେଣୁ ତାପରେ ଆମର ବିମଳା ମାଙ୍କର ମନ୍ଦିର ବୋଲି ଥିଲା, କରଞ୍ଜେଇ ବିମଳା ରହିଲେ। ବିମଳା ମା, ଇଷ୍ଟଦେବୀ ବିମଳା କ'ଣ, ଆମର ଦୋଳମୁଣ୍ଡେଇ ପତିତପାବନ ଜଗନ୍ନାଥ ମନ୍ଦିର ଯେଉଁ ରଥଯାତ୍ରା ହେଉଛି, ରଥଯାତ୍ରା ଏଇଠୁ ଆଜ୍ଞାମାଳ ଗଲେ ହିଁ ହୁଏ। ବିମଳା ମା ଆମର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ମୁଁ ଯାଇଥିଲି ପୁରୀ। ପୁରୀରୁ ଆମେ ଅଖଣ୍ଡ ଦୀପ ସହିତ ଗୋଟେ ଗାଡ଼ିରେ ମାଆଙ୍କର ବିମଳା ମନ୍ଦିରରୁ ଗୁବା, ଗୁଆ ଆଉ ଇଏ କଉଡ଼ି ନେଇ ମାଆଙ୍କୁ ଆଣିକି ସ୍ଥାପନା କରାହେଇଛି। ଏଇଟା କିନ୍ତୁ ଆଗରୁ ମାଆଙ୍କର ମନ୍ଦିର ଏଇ 5 ପୁରୁଷ ପୁରୁଷର ଏଠି ମନ୍ଦିର। ଭାଇ, ଶୁଣୁଥିଲେ ତ ମାଙ୍କର ଅଲୌକିକ ଘଟଣା ଆଉ ନିହାତି। ଦର୍ଶନ କଲେ ମାଙ୍କ ରାଜରାଜେଶ୍ୱରୀ ବେଶ, କି ଅପୂର୍ବ ସେ ବେଶ, ନା କଣ ଦିବ୍ୟ କହୁଛନ୍ତି? ଦର୍ଶନ ଥିଲା ସତରେ। ମୁଁ ତ ପ୍ରଥମ ଥର ଆସିଥିଲି ଦୋଳମୁଣ୍ଡି ସ୍ଥିତ ହରିପୁର ଗ୍ରାମ ଦେବତୀ ମା ବିମଳାଙ୍କ କ୍ଷେତ୍ରକୁ ଆଉ ବହୁତ ଆନନ୍ଦ ମିଳିଲା। ଆଉ ଚନ୍ଦ୍ର, ଆଉ ଯେମିତି ଆମେ ପ୍ରତିଶ୍ରୁତି ଦେଇଥିଲେ କି ଆମେ କଟକର ବିଭିନ୍ନ ସାହିକୁ ଯିବା, ସେଠାରେ ଥିବା ଅଧିଷ୍ଠାତ୍ରୀ ମାଙ୍କ ବିଷୟରେ, ସେଠାକାର ନୀତି ପରମ୍ପରା ବିଷୟରେ ସୋସିଆଲ ମିଡିଆ ମାଧ୍ୟମରେ ଦର୍ଶକଙ୍କୁ ଆମେ ଜଣାଇବା। ଚାଲନ୍ତୁ, ଆଉ ନେକ୍ସଟ ଟାଇମ ଆମେ କୋଉଠିକୁ ଯିବା, ଆପଣ ମାନେ ଆମ ସାଙ୍ଗରେ ଥାଆନ୍ତୁ, ଜାଣିବେ। ଆଉ ଜାଣିବାକୁ ଆମ ସହିତ ରହିଥାନ୍ତୁ। ମୁଁ ଚନ୍ଦ୍ର। ମୁଁ ସ୍ୱରାଜ। ଆସୁଛୁ ଆପଣଙ୍କ ସାହିକି। ସେ ପର୍ଯ୍ୟନ୍ତ ଆମକୁ ଆଜି ବିଦାୟ ଦିଅନ୍ତୁ। ଦୋଳମୁଣ୍ଡି ସ୍ଥିତ ହରିପୁର ମାଙ୍କ ପୀଠରୁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।